ଜୟ ମସିକି ଫ୍ରେଣ୍ଡସ୍। ଆଜିର ବାକ୍ୟ ମଧ୍ୟମକୁ ଯିବା ପୂର୍ବରୁ ମୁଁ କହିବାକୁ ଚାହେଁ ଯେ ଆପଣମାନଙ୍କୁ ଏସ୍ଏଫ୍ର ଏଇ ପେଜ୍କୁ ମୁଁ ସ୍ୱାଗତ କରିବା ସହିତ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ହସ୍ତରେ ଦେଉଛି, ଯେପରି ପିତା ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ ଆମ ସମସ୍ତଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତୁ। ଆଜିର ବାକ୍ୟର ବିଷୟ ହେଉଛି ଆମର ଲକ୍ଷ୍ୟ ଗୁଡ଼ିକ। ଆମର ଲକ୍ଷ୍ୟ ଅନେକ ପ୍ରକାରର ଚିନ୍ତାଧାରା ନେଇକି ଆମେ ପ୍ରଭୁଙ୍କ ପାଖକୁ ଆସିଥାଉ। ଆମେ ଅନେକ ପ୍ରାର୍ଥନା ଅନୁରୋଧ ଗୁଡ଼ିକୁ ନେଇକି ପ୍ରଭୁଙ୍କ ପାଖକୁ ଆସିଥାଉ, କିନ୍ତୁ ଆମର ଲକ୍ଷ୍ୟ କ'ଣ ତା ଆମେ ଆଜି ଜାଣୁ। ଆଜିର ବାକ୍ୟ ଆମେ ଦେଖିବା ଯୋହନ ତାର 6 ପର୍ବ 1ରୁ ଆମେ ଦେଖିବା ଯେପରି କିପରି ଭାବରେ ପ୍ରଭୁଙ୍କ ପାଖକୁ ଲୋକମାନେ ଆସୁଥିଲେ, ତାଙ୍କର କ'ଣ ସବୁ ଲକ୍ଷ୍ୟ ଥିଲା। ଏଠି ଲେଖାଯାଇଛି 5ଟି ରୋଟି 2ଟି ମାଛ ବିଷୟରେ। ପ୍ରଭୁ ଯୀଶୁ ଜିରୁସାଲାମରୁ କର୍ଫନାହୋମକୁ ଯେତେବେଳେ ଯାଉଥିଲେ, ସେଠି ଏପରି ଘଟିଲା ଯେ କିଛି ଲୋକ ଯୀଶୁଙ୍କର ଅନୁଗମନ କରୁଛନ୍ତି। କିଛି ନାହିଁ, ବହୁତ ବଡ଼ ଭିଡ଼ ଯୀଶୁଙ୍କୁ ଅନୁଗମନ କରୁଛନ୍ତି। ଆସନ୍ତୁ ଆମମାନେ ଯୋହନ 6ଟା ଦେଖିବା ଆଉ ପ୍ରାର୍ଥନା ସହକାରେ ଆରମ୍ଭ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ପୂର୍ବରୁ ମୁଁ କହିବାକୁ ଚାହେଁ ଯେ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପେଜ୍କୁ ଫଲୋ କରନ୍ତୁ, ଯେପରି ପ୍ରଭୁଙ୍କର ବାକ୍ୟ ବ୍ୟାପିବ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏ ସମୟରେ ଆମେ ମିଳିତ ଭାବରେ ତୁମ ନିକଟବର୍ତ୍ତୀ ହେଉଛୁ। ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଆମମାନଙ୍କୁ କଥା କୁହ, ତୁମେ ଆମମାନଙ୍କୁ ଲକ୍ଷ୍ୟକୁ ଚିହ୍ନିବା ପାଇଁ ସାହାଯ୍ୟ କର। ତୁମର ଗୌରବାର୍ଥେ ତୁମେ ଆମମାନଙ୍କୁ ବ୍ୟବହାର କର, ଦିଗ୍ଦର୍ଶନ ଦିଅ। ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଛି, ଆମିନ। ବାକ୍ୟରେ ଏମିତି ଲେଖାଯାଇଛି ଯେ ଯୋହନ 6 ପର୍ବରେ 5ଟି ରୋଟି 2ଟି ମାଛ। ଏଥି ଉତ୍ତାରେ ଯୀଶୁ ଗାଲିଲି ସମୁଦ୍ରର ଅର୍ଥାତ୍ ତିବେରିଆ ସମୁଦ୍ରର ଆରପାରିକି ଗଲେ। ଯୀଶୁ ଏଥି ଉତ୍ତାରେ ମାନେ ଯୀଶୁ ଜିରୁସାଲାମରୁ କର୍ଫନାହୋମକୁ ଯାଉଥିଲେ। ଲେଖାଯାଇଛି 2ରେ, ଆଉ ସେ ରୋଗୀମାନଙ୍କ ପ୍ରତି ଯେ ଯେ ଆଶ୍ଚର୍ଯ୍ୟକର୍ମ କରୁଥିଲେ, ସେହି ସବୁ ଦେଖି ବହୁ ସଂଖ୍ୟକ ଲୋକ ତାହାଙ୍କ ପଶ୍ଚାତଗମନ କରିବାକୁ ଲାଗିଲେ। ଯୀଶୁ ଯୋଉ ଯୋଉ ଜାଗାରେ ଆଶ୍ଚର୍ଯ୍ୟକର୍ମ କରୁଥିଲେ, ଯୋଉମାନେ ସୁସ୍ଥତା ପାଉଥିଲେ, ସେମାନେ କ'ଣ କଲେ ନା ବହୁତ ମାତ୍ରାରେ ଯୀଶୁଙ୍କର ଅନୁଗମନ କରିଲେ, ଯୀଶୁଙ୍କର ଅନୁଗମନ କରିଲେ। 3, ସେଥିରେ ଯୀଶୁ ପର୍ବତ ଉପରକୁ ଯାଇ ଆପଣା ଶିଷ୍ୟମାନଙ୍କ ସହିତ ସେଠାରେ ବସିଲେ। ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ନିକଟବର୍ତ୍ତୀ ଥିଲା। ନିସ୍ତାର ପର୍ବ ମାନେ ଯୋଉ ଇସ୍ରାଏଲୀୟ ମାନେ ଯେତେବେଳେ ମିଶରରୁ ବାହାରିକି କିଣାନ ଦେଶ ଅଭିମୁଖରେ ଆସି ଯାଇଥିଲେ, ସେଠି ଈଶ୍ୱର ତାଙ୍କୁ କହିଥିଲେ ଯେ ସେମାନେ ନିସ୍ତାର ପର୍ବର ଏଇ ପର୍ବଟିକୁ ପାଳନ କରିବେ। ନିସ୍ତାର ପର୍ବ ମାନେ ଯେତେବେଳେ ଆମେ ଦେଖୁଛୁ ମିଶରରେ 10ଟି ମହାମାରୀ ଘଟିଲା, ଶେଷ ମହାମାରୀ ଯୋଉ ଥିଲା ପ୍ରଥମ ଜାତ ସନ୍ତାନର ମୃତ୍ୟୁ, ଯୋଉଠି ସେଇ ରକ୍ତ ସେଇ ବାଜୁବନ୍ଧ 2ଟିରେ ଆଉ ଘରର କାନ୍ଥରେ ଆଉ ଘରର ଦ୍ୱାରର ମୁହଁରେ ଯୋଉ ଲାଗିଥିଲା, ସେ ସଂହାରକ ଦୂତ ଆସିକି ଯେତେବେଳେ ସେ ରକ୍ତକୁ ଦେଖୁଥିଲେ, ସେ ଦ୍ୱାର ବାଜୁବନ୍ଧ ଆଉ ସେ କପାଳିରେ ଯୋଉ ରକ୍ତକୁ ଦେଖୁଥିଲେ, ସେ ଆଗକୁ ବଢିଗଲେ। ନିସ୍ତାର ପର୍ବ ମାନେ ବାହାରିକି ଆସିବା। ସେମାନେ 430 ବର୍ଷ ମିଶରରୁ ଦାସତ୍ୱ ଅବସ୍ଥାରୁ ବାହାରିକି କିଣାନ ଦେଶ ଅଭିମୁଖରେ ଆସିଥିଲେ। ତାହେଲେ ଆମେ ଜାଣୁ ଯେ ନିସ୍ତାର ପର୍ବ ଏକ ବିଧି ଅଟେ, ପାଳନ କରିବା ପାଇଁକା ଈଶ୍ୱର ଦେଇଥିଲେ। ତାହେଲେ ସେମାନେ ସେ ସମୟରେ ନିସ୍ତାର ପର୍ବର ଏଇ ବିଧି ପାଳନ କରୁଥିଲେ। 5, ଯୀଶୁ ଦୃଷ୍ଟିପାତ କରି ବହୁ ସଂଖ୍ୟକ ଲୋକଙ୍କୁ ଆପଣା ନିକଟକୁ ଆସିବା ଦେଖି ଫିଲିପଙ୍କୁ କହିଲେ, ଏମାନଙ୍କର ଭୋଜନ ନିମନ୍ତେ ଆମମାନେ କେଉଁଠାରୁ ରୋଟି କିଣିବା? ଯୀଶୁ କହୁଛନ୍ତି ଫିଲିପକୁ, କାରଣ ଯୀଶୁ ଖ୍ରୀଷ୍ଟ କ'ଣ କରିବାକୁ ଯାଉଥିଲେ ସେ ଜାଣିଥିଲେ। 6, କିନ୍ତୁ ସେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ, କାରଣ ସେ କ'ଣ କରିବାକୁ ଯାଉଅଛନ୍ତି ତାହା ସେ ନିଜେ ଜାଣିଥିଲେ। ଫିଲିପି ତାହାଙ୍କୁ ଉତ୍ତର ଦେଲେ, ପ୍ରତ୍ୟେକ ଜଣ ଟିକିଏ ପାଇବା ନିମନ୍ତେ ଏମାନଙ୍କ ନିମନ୍ତେ 100 ଟଙ୍କାର ରୋଟି ଯଥେଷ୍ଟ ନୁହେଁ। ସିମନ ପିତରଙ୍କ ଭ୍ରାତା ଆନ୍ଦ୍ରିୟ ନାମକ ତାହାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାଙ୍କୁ କହିଲେ, ଏଠାରେ ଜଣେ ବାଳକ ଅଛି, ତା ପାଖରେ ଜବର 5ଟି ରୋଟି ଓ 2ଟି ଭଜା ମାଛ ଅଛି, କିନ୍ତୁ ଏହା ଏତେ ଲୋକଙ୍କ ପାଇଁକା କ'ଣ ହେବ? ତାହେଲେ ଫିଲିପି ଆନ୍ଦ୍ରିୟ ଏଠି ମତ ଦଉଛନ୍ତି ଯେ ଯୀଶୁ ଯେତେବେଳେ କହିଲେ ରୁଟି କୋଉଠୁ ଆଣିବା, ଫିଲିପି କହୁଛନ୍ତି 100 ଟଙ୍କାର ରୁଟି ହେବନି। ସେମାନଙ୍କ ଭିତରେ କଥାବାର୍ତ୍ତା ଚାଲିଛି, କିନ୍ତୁ ଯୀଶୁ ସେମାନଙ୍କୁ ପରୀକ୍ଷା କରିବା ପାଇଁକା କହୁଥିଲେ। ଆମେ ଜାଣୁ ଯେ ଆମେ ବହୁତ ପ୍ରକାରର ପ୍ରାର୍ଥନା ଅନୁରୋଧ ନେଇକି ଆସିଥାଉ ପ୍ରଭୁ ଯୀଶୁଙ୍କ ପାଖକୁ। ପ୍ରଭୁ ଯୀଶୁ ଆମକୁ ଏହା ଦିଅ, ପ୍ରଭୁ ଯୀଶୁ ଆମ ପାଇଁ ଏହା କର, ତାହା କର। ଆମେ ଅନେକ ପ୍ରକାରର ଚିନ୍ତାଧାରା ନେଇକି ଆସିଥାଉ, କେତେଟା ଅକୁହା କଥା ମଧ୍ୟ ନେଇକି ଆସିଥାଉ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମ ବିଷୟରେ ସବୁ ଜାଣନ୍ତି, ଆମକୁ କ'ଣ ଆବଶ୍ୟକ ଅଛି ସେ ତାହା ଠିକ ସମୟରେ କରିବେ। ଯୀଶୁ ଜାଣିଛନ୍ତି ଯେ ସେ କ'ଣ କରିବାକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ଫିଲିପି, ଆନ୍ଦ୍ରିୟ ସେମାନଙ୍କ ସହିତ ଏହିପରି କଥାବାର୍ତ୍ତା ହେଉଛନ୍ତି, ସେଠୁ ଯୀଶୁ କ'ଣ କହିଲେ? 10ରେ ଲେଖାଯାଇଛି, ଲୋକମାନଙ୍କୁ ବସାଅ। ସେ ସ୍ଥାନରେ ବହୁତ ଘାସ ଥିଲା, ତେଣୁ ସଂଖ୍ୟାରେ ପ୍ରାୟ 5000 ପୁରୁଷ ଥିଲେ। 11, ସେଥିରେ ଯୀଶୁ ସେହି ରୁଟି ଘେନି ଧନ୍ୟବାଦ ଦେଇ ବସିଥିବା ଲୋକଙ୍କୁ ତାହା ବାଣ୍ଟିଦେଲେ। ସେହି ପ୍ରକାର ମାଛ ମଧ୍ୟ ବାଣ୍ଟିଦେଲେ, ସେମାନେ ଯେତେ ଚାହିଁଲେ ସେତେ ଦେଲେ। 5ଟି ରୋଟି 2ଟି ଭଜା ମାଛକୁ ପ୍ରଭୁ ଯୀଶୁ ଧନ୍ୟବାଦ ଦେଇ ଲୋକମାନଙ୍କ ମଧ୍ୟରେ ବାଣ୍ଟିଦେଲେ। ତାହେଲେ ଖାଇବା ପାଇଁକା, ସୁସ୍ଥତା ପାଇବା ପାଇଁକା ଯୋଉ ଯୋଉମାନେ ପ୍ରଭୁ ଯୀଶୁଙ୍କ ଅନୁସରଣ କରୁଥିଲେ, ସେମାନେ ଜାଣିଥିଲେ ଯେ ପ୍ରଭୁ ଯୀଶୁ କେବଳ ଏଇଆ ହିଁ କରିବେ। କିନ୍ତୁ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ। ସେ ସମୟରେ ଲୋକମାନେ ଭୋକିଲା ଥିଲେ, ପ୍ରଭୁ ଯୀଶୁ ଖାଇବାକୁ ଦେଲେ। ସେ ସମୟରେ ଲୋକମାନେ ଅସୁସ୍ଥତା ଥିଲେ, ଯୀଶୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରୁଥିଲେ। ଯୋଉମାନେ ଅସୁସ୍ଥ ଥିଲେ ତାଙ୍କୁ ସୁସ୍ଥତା କରୁଥିଲେ। କିନ୍ତୁ ପ୍ରଭୁ ଯୀଶୁ ସୁସ୍ଥତା କରିବା ପାଇଁ ଆସିନଥିଲେ। ପ୍ରଭୁ ଯୀଶୁ ରୁଟି ଖାଇ ଦେବା ପାଇଁକା ଆସିନଥିଲେ। ପ୍ରଭୁ ଯୀଶୁ ପରିତ୍ରାଣ ଦେବା ପାଇଁ ଆସିଥିଲେ। ସେ ସମୟରେ ଯୋଉମାନେ ଭୋକିଲା ଥିଲେ, ଶୋଷିଲା ଥିଲେ, ପ୍ରଭୁ ଯୀଶୁ ସେମାନଙ୍କୁ ଖାଦ୍ୟ ଦେଲେ। ଯୋଉମାନେ ଅସୁସ୍ଥ ଥିଲେ ସେଇମାନଙ୍କୁ ସୁସ୍ଥତା ଦେଲେ। ତାହେଲେ ଆଜି ଆମର ଅନେକ ପ୍ରକାରର ଆବଶ୍ୟକତା ଥାଇପାରେ, କିନ୍ତୁ ମୁଖ୍ୟ ଲକ୍ଷ୍ୟ ଆମର ଯେ ଯୀଶୁ ଆସିଲେ କ'ଣ ପାଇଁକା ଜଗତକୁ। ଯେମିତି ଆମେ ଦେଖୁଛୁ ମାଥ୍ୟୁ 1, ମୁଁ ଏଇଟା ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ ମୁଁ କହିବାକୁ ଇଚ୍ଛା କରେ। ମାଥ୍ୟୁ 1:21 ଲେଖାଯାଇଛି ସେକେଣ୍ଡ ଷ୍ଟାଞ୍ଜାରେ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରଭୁ ଯୀଶୁ ପରିତ୍ରାଣ ଦେବା ପାଇଁ ଆସିଥିଲେ। ପ୍ରଭୁ ଯୀଶୁ ଯେତେବେଳେ କାଲବରୀ କ୍ରୁଶ ଉପରେ ମଲେ, ସେତେବେଳେ ମଧ୍ୟ ଅନେକ ଲୋକ ଦେଖୁଥିଲେ ତାଙ୍କୁ। ଆଜି ମଧ୍ୟ ଆମେ ବିଶ୍ୱାସ କରୁଛୁ ଯେ ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ମଲେ ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ। ତାହେଲେ ଏତେ ସବୁ ଲୋକମାନେ ଯୀଶୁଙ୍କୁ ଅନୁସରଣ କରୁଥିଲେ ଖାଦ୍ୟ ଖାଇବା ପାଇଁକା, ଆଶ୍ଚର୍ଯ୍ୟ କର୍ମକୁ ଦେଖିକି। ତାହେଲେ ଆମେ ଆଜି କ'ଣ ଖାଲି ଆଶ୍ଚର୍ଯ୍ୟ କର୍ମ ଦେଖିକି ପ୍ରଭୁଙ୍କର ଅନୁଗମନ କରୁଛୁ କି? ଆମେ କ'ଣ ଖାଇବା ପାଇଁକା, ପିଇବା ପାଇଁକା, ଭଲରେ ରହିବା ପାଇଁକା ପ୍ରଭୁ ଯୀଶୁଙ୍କର ଅନୁସରଣ କରୁଛୁ କି? ତା ନ ହେଉ। କାରଣ ପ୍ରଭୁ ଯୀଶୁ ମଧ୍ୟ ଯୋଉମାନେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ପ୍ରଭୁ ଯୀଶୁ ସେମାନଙ୍କୁ, ଆମେ ଯଦି ଦେଖିବା ଯୋହନ 6, ଯୋହନ 6 ତାର 26ରେ ଲେଖା ଅଛି, ପ୍ରଭୁ ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଆଶ୍ଚର୍ଯ୍ୟ କର୍ମ ଦେଖିବାରୁ ଯେ ତୁମେମାନେ ମୋର ଅନ୍ୱେଷଣ କରୁଅଛ ତା ନୁହେଁ, ମାତ୍ର ରୋଟି ଖାଇ ପରିତୃପ୍ତ ହେବାରୁ ମୋର ଅନ୍ୱେଷଣ କରୁଅଛ। କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ ସେଥି ନିମନ୍ତେ ଶ୍ରମ କର। ସେଇ ଭକ୍ଷ୍ୟ ମନୁଷ୍ୟ ପୁତ୍ର ତୁମମାନଙ୍କୁ ଦେବେ, କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ୱର ମୁଦ୍ରାଙ୍କିତ କରିଛନ୍ତି। ତାହେଲେ ପ୍ରଭୁ ଯୀଶୁ କ'ଣ ପାଇଁ ଆସିଥିଲେ? ପରିତ୍ରାଣ ଦେବା ପାଇଁ ଆସିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା, ତାଙ୍କର ସୁସମାଚାର ପ୍ରଚାର କରିବା, ଏହା ହିଁ ଆମର ଲକ୍ଷ୍ୟ ହେଉ। ଯୋଉମାନେ ପ୍ରଭୁ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିକି ତାଙ୍କର ଅନୁସରଣ କରୁଥିଲେ, ପ୍ରଭୁ ଯୀଶୁ ସେମାନଙ୍କୁ ମଧ୍ୟ ଦେଖନ୍ତି। ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ ମଧ୍ୟ ଦେଖନ୍ତି। ଆମମାନେ ଆଜି କ'ଣ ପାଇଁକା ତାଙ୍କର ଅନୁସରଣ କରୁଛୁ? ଆମେ ତାଙ୍କୁ ଜାଣିବା ପାଇଁକା, ତାଙ୍କର ବାକ୍ୟ ଶିଖିବା ପାଇଁକା, ସୁସମାଚାର ପ୍ରଚାର କରିବା ପାଇଁକା ଆମେ ଯୀଶୁଙ୍କର ଅନୁସରଣ କରୁ। ମୁଁ ବିଶ୍ୱାସ କରୁଛି ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆମମାନଙ୍କୁ କଥା କହିଛନ୍ତି। 5ଟି ରୋଟି 2ଟି ମାଛ ପ୍ରଭୁ ଯୀଶୁ 5000 ଲୋକମାନଙ୍କୁ ଖୁଆଇଲେ। ତା ସହିତ ଆହୁରି ମଧ୍ୟ ବଳକା ଖଣ୍ଡ 12 ଟୋକେଇ ଭର୍ତ୍ତି ହେଇଗଲା। ଆମକୁ ମଧ୍ୟ ପ୍ରଭୁ ଯୀଶୁ ଯାହା ଦେବେ ଆଉ ଯାହା ଦେଇଛନ୍ତି ତାହା ସଫିସିଏଣ୍ଟ ଅଛି। ତାହା ସହିତ ଆମକୁ ପ୍ରଭୁଙ୍କର ଇଚ୍ଛା ଜାଣିବା ପାଇଁକା ଆମକୁ ପ୍ରାର୍ଥନା ମଧ୍ୟ କରିବାକୁ ପଡ଼ିବ। ଆମର ଲକ୍ଷ୍ୟ ନାହିଁ, ଆମର ଲକ୍ଷ୍ୟକୁ ଆମେ ପ୍ରଭୁଙ୍କ ଉପରେ ନ ଥୋପିକି ପ୍ରଭୁଙ୍କର ଇଚ୍ଛା କ'ଣ ତା ଆମର ଲକ୍ଷ୍ୟ ହେଉ ବୋଲି ଆମେ ଆଜି ଶିଖିଲେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ଯେପରି ପ୍ରଭୁଙ୍କର ଇଚ୍ଛା ଆମ ଜୀବନରେ ସଫଳ ହେବାକୁ ପାରିବ। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। 5ଟି ରୋଟି 2ଟି ମାଛ ଯେପରି 5000 ଲୋକଙ୍କୁ ସେମାନେ ଖୁଆଇଲେ, ଆହୁରି 12 ଟୋକାଇ ବଳିଗଲା। ଆଉ ପ୍ରଭୁ, ତୁମେ ଆଶ୍ଚର୍ଯ୍ୟକର୍ମ ଦେଖିକି ଯେଉଁମାନେ ତୁମ ପଛରେ ଆସୁଥିଲେ ସେମାନଙ୍କୁ ତୁମେ ଶିକ୍ଷା ଦେଲ ଯେ ଆଶ୍ଚର୍ଯ୍ୟକର୍ମ ଦେଖିକି ନାହିଁ, ମାତ୍ର ତୁମର ଅନୁସରଣ କରିବା ପାଇଁକା ତୁମେ ସେମାନଙ୍କୁ ଶିକ୍ଷା ଦେଲ। ଆଜି ମଧ୍ୟ ଆମମାନଙ୍କୁ ତୁମେ ଶିକ୍ଷା ଦିଅ, ଯେପରି ଆମେ ତୁମର ଅନୁସରଣ କରି ଆଗକୁ ବୃଦ୍ଧି ପାଇପାରିବୁ। ତୁମ ଇଚ୍ଛା ଆମ ଜୀବନରେ ସଫଳ ହେବାକୁ ପାରିବ। ତୁମର ଇଚ୍ଛା ଆମର ଲକ୍ଷ୍ୟ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ ପିତାଙ୍କ ନିକଟରେ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ଦଉଛୁ। ଯେଉଁମାନେ ଆଗାମୀ ସମୟରେ ଶୁଣିବେ ସେମାନଙ୍କୁ ମଧ୍ୟ ତୁମ ହସ୍ତରେ ଦଉଛୁ। ଆମମାନଙ୍କୁ, ଆମ ପରିବାରକୁ ଆଶୀର୍ବାଦ କର, ଯେପରି ଆମେ ତୁମ ବାକ୍ୟ ଅନୁଯାୟୀ ଚାଲିବୁ। ଆମମାନଙ୍କୁ ଶିକ୍ଷା ଦିଅ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ମୁଁ ବିଶ୍ୱାସ କରୁଛି ପ୍ରଭୁ ଏ ବାକ୍ୟରେ ଆପଣମାନଙ୍କୁ କଥା କହିଲେ। ଆଗାମୀ ସମୟରେ ମଧ୍ୟ ଆଉ ଗୋଟେ ବାକ୍ୟ ନେଇକି ମୁଁ ଆସିବି। ଆମେନ୍। Thank you.